ଯେତେବେଳେ ଗାଁର କଥା ଆସେ ଆମେ ଅନେକ କଥା ଚିନ୍ତା କରିଥାଉ କି ଗାଁର ମଣିଷମାନେ କେମିତି ରୁହନ୍ତି, କେମିତି ଏମାନେ ବଞ୍ଚନ୍ତି। ଆମେ ଯେତେବେଳେ ସହରରେ ରହିଥାଉ, ଖାସ କରି ସହରରେ ସବୁ ପ୍ରକାରର ସୁବିଧା ଥାଏ, କିନ୍ତୁ ଗାଁ ଲୋକଙ୍କ ପାଖରେ ସବୁ ଯୋଜନା ଯାହାଥିରେ ସରକାରଙ୍କର ସୁବିଧା ପହଞ୍ଚି ପାରିବ ସେସବୁ ଥାଇ ମଧ୍ୟ ତାଙ୍କ ପାଖରେ ସୁବିଧା ପହଞ୍ଚି ପାରୁନଥାଏ। ଆମେ ଭାଇ କ'ଣ କରୁଛ, କ'ଣ ଫୋନ୍ କରୁଛି, ଫୋନ୍ କରୁଛ? ତମ ଗାଁରେ ତ ନେଟୱାର୍କ ନାହିଁ, ବେଳେବେଳେ ଗଛ ମୂଳରେ ବି ଆସେ, ଆଉ ସେଇଥିପାଇଁ ସମସ୍ତେ ରୁଣ୍ଡ ହେଇଛ ନା କ'ଣ? ନେଟୱାର୍କ ଆସୁଛି ଫୋନ୍ରେ? ଆଜ୍ଞା, ଗୋଟେ ଷ୍ଟିକ୍ ଆସୁଛି, ଗୋଟେ ଷ୍ଟିକ୍। ଯେତେବେଳେ ଜରୁରୀ ଫୋନ୍ କରିବାର ଥାଏ କେମିତି କ'ଣ ଫୋନ୍ କର? 15 କିଲୋମିଟର ଦୂରକୁ ଯାଇ ଫୋନ୍ କଥା ହେଇଯାଇ ହେଉଛି। ଆରେ ତମ ଗାଁର ମା ମାନେ କହୁଥିଲେ କି ଯଦି କାହା ସ୍କୁଲ ପାଇଁ 15 କିଲୋମିଟର ଯିବା ପାଇଁ ପଡୁଛି, ତମେ କହୁଛ ନେଟୱାର୍କ ପାଇଁ ବି ଯାଉଛ? ଏମିତିକି ଆମର ଗୋଟେ ଷ୍ଟିକ୍ କେତେବେଳେ ଆସୁଛି, କେତେବେଳେ ପଳେଇ ଯାଉଛି, କଥା ବି ଭଲସେ ହେଉନି। ଯଦି କାହାର ରୋଗ ଦୁଃଖ ହବ କେମିତି କ'ଣ ଆମ୍ବୁଲାନ୍ସ ଡାକୁଛ? ଆମ୍ବୁଲାନ୍ସ ଏମିତି ଦୂରକୁ ଯାଇ ବାଇକ୍ରେ ଯାଇ ପଡ଼ୁଛି ନା ସାଇକେଲରେ, ଯାହାକୁ ହେଲେ ଯାହା ଗାଡ଼ି ଥିବ ତାକୁ ଡାକିକି ଡାକିବାକୁ ପଡ଼ୁଛି। ମାନେ ଏଇଠୁ ଆମ୍ବୁଲାନ୍ସ ଡାକିବା ପାଇଁ ହେଲେ 15 କିଲୋମିଟର ଯିବାକୁ ପଡ଼ିବ। ଆରେ ଗାଁ ଭିତରେ ହସ୍ପିଟାଲ ଅଛି? ନାଇଁ। ଆଉ ରୋଗ ଦୁଃଖ ହେଲେ କେମିତି କ'ଣ କରୁଛ? କରଞ୍ଜିଆ ଏଠୁ ବହୁତ ବାଟ ହେଲାଣି, 22-23 କିଲୋମିଟର ହେଲା, 30 କିଲୋମିଟର ପାଖ, ମାନେ 25-30 କିଲୋମିଟର ହସ୍ପିଟାଲ ଯାଉଛ। ଯଦି ହଠାତ୍ କାହାର ଦେହ ଖରାପ ହେଇଗଲେ? ସେମିତି ଗାଡ଼ି ଭଡ଼ା କରିକି ନିଆ ହେଉଛି, ଭଡ଼ା କରିକି ଯାଉଛ? ଆମର ସବାରି ମୁଁ ଟିକେ ବସିବି, ଟିକେ ଜାଗା ଦେବ। ମାନେ 25-30 କିଲୋମିଟର ଏ ଗାଁର ଲୋକେ ଗୋଟେ ରୋଗୀକୁ ଦେଖେଇବା ପାଇଁ ଏ ଗାଁର ଲୋକେ 25-30 କିଲୋମିଟର ଯାଆନ୍ତି। ଆଉ ଯଦି କହିବା ଏ ଗାଁ ଭିତରେ ସ୍ୱାସ୍ଥ୍ୟରେ ବି ଏ ଗାଁ ସମ୍ପୂର୍ଣ୍ଣ ଅବହେଳିତ। ଭାଇ ନେଟୱାର୍କ ଯଦି କଥା କହୁଛ, ଆଜିକା ଡେଟ୍ରେ ତ ସବୁ ନେଟୱାର୍କ ହେଇଗଲା, ମାନେ ଫୋନ୍ ବିନା ଫୋନ୍ରେ ଲୋକ ଚଳିବେନି। ତମେ 3-3ଟା ଫୋନ୍ ଧରିଛ, କିନ୍ତୁ ନେଟୱାର୍କ ପାଇଁ ଏତେ ଡଳ ବିକଳ, ବହୁତ ଅସୁବିଧା। ଆଜ୍ଞା, ବହୁତ ଅସୁବିଧା, 4G ନେଟୱାର୍କ ଟୋଟାଲ ପାଉନି, ପାଠ ବି ପଢ଼ି ହେଉନି, ଅନ୍ଲାଇନ୍ ପାଠ ପଢ଼ି ହେଉନି, କିଛି ପଢ଼ି ହେଉନି, ବହୁତ ଅସୁବିଧା ଏଠି। ଆଜ୍ଞା, ଗାଁରେ ଭାଇ ଯେମିତି କହିଲ ନେଟୱାର୍କ, ନେଟୱାର୍କକୁ ନେଇକି କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛ କହିଲ? ଯେମିତିକି ଆମର ମେନ୍ ପଏଣ୍ଟଟା ହେଉଛି ଆମର କେଉଁ କେଉଁ ଜାଗାରେ ନେଟୱାର୍କ ଚାଉଳ ଉଠାଉଛନ୍ତି ନା ଲ୍ୟାମ୍ପରେ, ସବୁ ଗୋଟେ ଜାଗାକୁ ଡାକିକି ସେଠି ଇଏ ହେଉଛି ଆମର, କିନ୍ତୁ ପଞ୍ଚାୟତରେ ବି ହଉ ନେଇଛନ୍ତି, ପଢ଼ା ବହୁତ ଅସୁବିଧା। 4G ନେଟୱାର୍କ ପାଇଲେ ସିନା ସବୁ କିଛି ପଡ଼ିବୁ, 2G ନେଟୱାର୍କ ଆସୁଛି କେତେବେଳେ ଗଛ ଉପରେ ଯାଇକି, ଏଟା ବହୁତ ଅସୁବିଧା। ମାନେ ଗାଁରେ 4G ନେଟୱାର୍କ ତ ଦୂରର କଥା, 4G 2G ନେଟୱାର୍କ କିଛି ଆସେନି, କିଲୋମିଟର ଗାଁ ଲୋକେ ଯାଆନ୍ତି। ଭାଇ ଗାଁରେ ଏ ଯେଉଁ ଯେଉଁ କହିଲେ ଭାଇମାନେ ତ କହିଲେ ନେଟୱାର୍କର ଅସୁବିଧା, ଆଉ କ'ଣ କ'ଣ ଗାଁରେ ଅସୁବିଧା ରହିଛି? ଆଉ ଆଜ୍ଞା, ସେଇ ଟିକେ ଘର ସେଇ ଜଳ ଫଳ ଏଗୁଡ଼ା ବି ନାହିଁ, ବହୁତ ଦୂର। ଆଉ ତାପରେ ଘର ଏମିତି ଭଙ୍ଗା ଟୋଟା ଘର ଗାଁରେ ରହୁଛନ୍ତି ଗରିବ ଲୋକ, ସକାଳ ପାଇନେ ଜଙ୍ଗଲରୁ ବୁଲି ଆସୁଛନ୍ତି, ବର୍ଷା ନେ ସେଇ ଛେଳି ଗାଈ ରକମ ସେ କାଦ ମୁଣ୍ଡରେ ଘର ଶୋଉଛନ୍ତି। ଗାଁ ଲୋକେ କ'ଣ କାମ କରନ୍ତି ବିଶେଷ କରି? ଏଠି ଆଜ୍ଞା କିଛି ସେମିତି କାମ ନାହିଁ, ଧୂଆଁ ମହୁ ସେଗୁଡ଼ା ଦିଏ କି ବିକ୍ରି କରନ୍ତି, ଧୂଆଁ ମହୁ ଆଜ୍ଞା, କାଠ ଫାଟ ବିକ୍ରି କରନ୍ତି, ପାଲି ପତ୍ର ସେଇଟା ବିକିକି ରୋଜଗାର କରି ଚଳନ୍ତି। ଭାଇ ଗାଁରେ ଆମେ ଯେତେବେଳେ ପ୍ରଥମେ ଆସିଥିଲୁ କିଛି ମହିଳାଙ୍କ ସହିତ କଥା ହେଇଥିଲୁ, ସେମାନେ କହୁଥିଲେ କି ଗାଁରେ ଶିକ୍ଷା ବ୍ୟବସ୍ଥା ବିଲକୁଲ ବି ଠିକ୍ ନାହିଁ, ପିଲା କିଲୋମିଟର ଯାଉଛନ୍ତି ପଢ଼ିବା ପାଇଁ। ଆପଣମାନେ ବି ଯେତେବେଳେ ମାନେ ଏବେ ପାଠ ପଢ଼ୁଛନ୍ତି ନା କ'ଣ? ପିଲା ଛୁଆ ନେଟୱାର୍କ ଦରକାର, ଫୋନ୍ ପାଠ ପଢିବେ, କ'ଣ କେମିତି କରୁଛ ସେତେବେଳେ? ବହୁତ ଅସୁବିଧା ପଡୁଛି, ମାନେ ପିଲା ଛୁଆ ଜଙ୍ଗଲରେ ବୁଲୁଛନ୍ତି, ପାଠ ପଢୁନାହାନ୍ତି, ନେଟୱାର୍କ ନାହିଁ, ମୋବାଇଲରେ 4G ର ଟାୱାର ନାହିଁ, ଯାହାଫଳରେ ଟିକେ ଅନଲାଇନ୍ରେ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି ତାହାର ବି ସୁବିଧା ନାହିଁ। ଆମେ ସହରରେ ଦେଖିବା, ସହରର ମାଆମାନେ ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ, ସେମାନେ ମୋବାଇଲର ନେଟୱାର୍କରେ ପିଲାମାନଙ୍କୁ ଅନେକ ଗୀତ, ରାଇମ୍ସ
ସବୁକିଛି ଦେଖାଇଥାନ୍ତି। ଅନେକ କାର୍ଟୁନ ଚିତ୍ର ମଧ୍ୟ ସେମାନଙ୍କୁ ଦେଖିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ଜାଗ୍ରତ କରନ୍ତି, କିନ୍ତୁ ଏଠି ସେ ସବୁ କୌଣସି ବି ସୁବିଧା ନାହିଁ। ଏମାନେ ସମସ୍ତେ ଗାଁର ଲୋକ ବୋଲି ବୋଧେ ଏତିକି ଅବହେଳିତ ନା ସହର ଲୋକଙ୍କୁ ସରକାର ସବୁ ସୁବିଧା ଯୋଗାଇ ଦେବେ? ଏ ଯେଉଁ ପାତର ଅନ୍ତର କାହିଁକି କରନ୍ତି, କେଉଁଥିପାଇଁ କରନ୍ତି, ତାହାର ହିସାବ ଆପଣମାନେ ହିଁ କରିବେ।